ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ବୋହୂ ଆମର ଏନ୍ଆଇର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆନିଙ୍କ ଡ୍ୟାଡ୍ କାଳିଶଙ୍କର ତାଙ୍କ ଭୁଲକୁ ସ୍ୱୀକାର କରିଛନ୍ତି ଓ ସେ ଗଜେନ୍ଦ୍ର ବାବୁଙ୍କ ପରିବାରର ସବୁ ମେମ୍ବରଙ୍କ ଆଗରେ କେମିତି ତାଙ୍କ କଳା କାରନାମା କରୁଥିଲେ ତାହାର ରହସ୍ୟ ଖୋଲିଛନ୍ତି ଓ ପେନ୍ ଭିତରେ କେମିତି ଗଜେନ୍ଦ୍ର ବାବୁଙ୍କୁ ଟ୍ରାକ୍ କରାହେଉଥିଲା ତାହାର ରହସ୍ୟ ମଧ୍ୟ ଉନ୍ମୋଚନ କରିଛନ୍ତି। ଓ ସେ କହିଛନ୍ତି ଯେ ତାଙ୍କ ପେନ୍ ଭିତରକୁ ବିଶ୍ୱଜିତ ବାବୁଙ୍କ ଥ୍ରୋରେ ସେ ଟ୍ରାକରଟା ଆସିଲା ଓ ନିଶାମଣି ଦେବୀ ସେଥିରୁ ଖସିଗଲେ। ଏଥିରେ ନିଶାମଣି ଦେବୀଙ୍କ ହାତ ଅଛି ବୋଲି କାଳିଶଙ୍କର ଡାଇରେକ୍ଟ ବି କହିପାରିଲେନି, କିନ୍ତୁ ନରେନ୍ଦ୍ର ବାବୁ କାଳିଶଙ୍କରକୁ ଜମାରୁ ବିଶ୍ୱାସ କରୁନାହାନ୍ତି ଓ କହୁଛନ୍ତି ଏମିତି ଯିଏ କରିଛି ତାକୁ ବହୁତ ଦଣ୍ଡ ଦେବା ଉଚିତ। ଓ କାଳିଶଙ୍କର କହୁଛନ୍ତି ଯେ ମୁଁ ଦଣ୍ଡ ପାଇବାକୁ ରାଜି ଅଛି, କିନ୍ତୁ ମୁଁ ମୋ ସମ୍ପର୍କ ସହିତ ମରିବା ପାଇଁ ଚାହୁଁଛି, ଆଉ ମରିବା ଆଗରୁ ସେ ରଘୁ ମହାନ୍ତିକୁ ଧରାଇ ଦେବା ପାଇଁ ଚାହୁଁଛି। ଓ ରୋହନ କହୁଛନ୍ତି ମୁଁ ମୋ ଫୋର୍ସ ନେଇ ପହଞ୍ଚିବି, କିନ୍ତୁ କାଳିଶଙ୍କର କହୁଛନ୍ତି ଏମିତି ତାକୁ ଧରିହେବ ନାହିଁ। ସେପଟେ ନୟନାଙ୍କ ଉଡ୍ବି ନରେଶ ଟଙ୍କା ବ୍ୟାଗ୍ ପାଇ ବହୁତ ଖୁସି ହୋଇପଡ଼ିଛନ୍ତି ଓ ଟଙ୍କା ବ୍ୟାଗ୍ ଖୋଲି ଦେଖିଲା ବେଳକୁ ସେରା ଜାଲି ନୋଟ୍ ଗୁଡ଼ା ଦେଖି ବହୁତ ରାଗୁଛନ୍ତି ଓ କହୁଛନ୍ତି ଯେ ସେ ଆନିକି ମୁଁ କେବେ ବି ଛାଡ଼ିବିନି।